ରାଜ୍ୟରେ ଯାଜପୁର ଜିଲ୍ଲା ଧର୍ମଶାଳା କେଳୁଆ ନଦୀବନ୍ଧଠାରେ ରମାପୁର ଘାଇ ମନୁଷ୍ୟକୃତ ଅଭିଯୋଗରେ ବିଧାୟକ ପ୍ରଣ ବଳବନ୍ତରାୟଙ୍କୁ ଲୋକାୟୁକ୍ତଙ୍କ କ୍ଲିନ୍ଚିଟ୍ ପ୍ରସଙ୍ଗ। ଲୋକାୟୁକ୍ତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରା। ମାମଲାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଭିଜିଲାନ୍ସ ତଦନ୍ତ ରିପୋର୍ଟ ଆଧାରରେ ବିଧାୟକ ଏବଂ ଅନ୍ୟ ସରକାରୀ ଅଧିକାରୀଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି ଲୋକାୟୁକ୍ତ। ତେବେ ଭିଜିଲାନ୍ସ ତଦନ୍ତ ରିପୋର୍ଟ ଚାପଗ୍ରସ୍ତ ଏବଂ ଏକପାକ୍ଷା ବୋଲି ଅଭିଯୋଗ ହୋଇଛି। ଏହା ସହ ଭିଜିଲାନ୍ସ ତଦନ୍ତ ରିପୋର୍ଟ ମଧ୍ୟ ଦେଲେ ନାହିଁ, ଏଣୁ ଏହାକୁ ବିରୋଧ କରି ହାଇକୋର୍ଟ ଯିବେ। ଜାଣିଶୁଣି ସେଠାରେ ମନୁଷ୍ୟକୃତ ଭାବେ ଘାଇ ସୃଷ୍ଟି କରାଯାଇଥିବା ନେଇ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରା, ଯାହାଫଳରେ 4000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଥିବା ନେଇ ଅଭିଯୋଗରେ ଦର୍ଶାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ଏବଂ କିଛି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିଲା। ମାମୁ ଭଣଜା ଘାଇ, ଏଇ ଘାଇରେ ବ୍ୟାପକ ଅନିୟମିତତା ହେଇଛି, ଦୁର୍ନୀତି ହେଇଛି, ଅତି ନିମ୍ନମାନର କାମ ହେଇଛି, ଯାହାକି ସୂଚନା ଅଧିକାର ଆଇନ ବଳ ହାସଲ କରିଥିଲେ। ଏବଂ ଏଥିରେ ଯିଏ ଯେଉଁ ଘାଇ ଭାଙ୍ଗିଛି, କେବଳ ଅନିୟମିତତା ଦୁର୍ନୀତିକୁ ଲୁଚିବା ପାଇଁ ଘାଇ ଭଙ୍ଗାଯାଇଛି, ବାସ୍ତବରେ କିନ୍ତୁ ଏ ଘାଇ ବର୍ଷା ଯୋଗୁଁ ବା ବନ୍ୟା ପ୍ରାଣୀ ଯୋଗୁଁ ହୋଇନାହିଁ। ଏ ସମ୍ପର୍କରେ ମଧ୍ୟ ଖବର ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଥିଲା ଏବଂ ଏହା ପରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏବଂ ତତ୍କାଳୀନ ଉପଜିଲ୍ଲା ଜିଲ୍ଲାପାଳ ଯାଜପୁର ଜିଲ୍ଲାପାଳ ସେମାନେ କହିଥିଲେ ଇଏ ଘାଇ ହେଉଛି ମନୁଷ୍ୟକୃତ, ମାନେ ମ୍ୟାନ୍ମେଡ଼୍ ଡିଜାଷ୍ଟର, ଆକୁ କୌଣସି ଦୁର୍ବୃତ୍ତ ଏଇ ଘାଇ ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କହି ଗୋଟେ ଏଫ୍ଆଇଆର୍ ଲଜ୍ ହେଇଥିଲା ଧର୍ମଶାଳା ଥାନାରେ। ଏଠି ଯିଏ କାମକୁ ଯିଏ ତଦାରଖ କରୁଥିଲେ ସେ ହେଉଛନ୍ତି ନରେନ୍ଦ୍ର କୁମାର ଜେନା ଜେଇ, ସିଏ ହେଉଛନ୍ତି ଧର୍ମଶାଳାର ବିଧାୟକଙ୍କ ନିଜ ମାମୁ, ଯାହାଫଳରେ ସେ ସେଠି 2008 ମସିହାରେ ଅବସ୍ଥାପିତ ହୋଇଛି ଅଛନ୍ତି ଥିଲେ ସୁଦ୍ଧା ତାଙ୍କର ପ୍ରମୋସନ୍ ହେଉନି କି ବଦଳି ହେଉନି, ଯାହାଫଳରେ ମୁଁ ସେ କାମକୁ ସନ୍ଦେହ କରିକିରି ମୁଁ ତାକୁ କହିଥିଲି ଯେ ଆସି ଲୋକାୟୁକ୍ତ ଦ୍ୱାରସ୍ଥ ହୋଇଥିଲି। ପରବର୍ତ୍ତୀ ସମୟରେ ଲୋକାୟୁକ୍ତ ଏହାର ଶୁଣାଣି କରି ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଲେ, କିନ୍ତୁ ଏ ଘଟଣା ଯେତେବେଳେ ଘଟିଲା ଭିଜିଲାନ୍ସ ତଦନ୍ତ କଲା, ମୋ ହାତରେ ଆହୁରି ଅନେକ ଗୁଡ଼ିଏ କାଗଜ ମିଳିଲା ଯେ ସେ କଣ୍ଟ୍ରାକ୍ଟର 16 ମସିହାରେ ତ ଟେଣ୍ଡର ହେଲା, 16 ମସିହାରୁ 17 ମସିହା ପର୍ଯ୍ୟନ୍ତ କାମ କରିପାରିଲା ନାହିଁ, ତାଙ୍କ ଭିତରେ ଡିଲ୍ ଫାଇନାଲ୍ ହୋଇପାରିଲା ନାହିଁ, ସେଠୁ ଅନ୍ୟ ଯେଉଁମାନେ ପକେଇଥିଲେ ଧର୍ମଶାଳାର ଲୋକ କାମ ପାଇଁ ସେମାନେ କାମ ନ ପାଇବା ଫଳରେ ପୁରୀ ଲୋକ ବାଳକୃଷ୍ଣ ମହାନ୍ତି କାମ ନେଲା ପରେ ସେମାନେ ମଧ୍ୟ ତାଙ୍କୁ କାମ କରାଇଦେଲେ ନାହିଁ, ଯେଉଁଥିରେ ବିଧାୟକ ମଧ୍ୟ ତାଙ୍କୁ ସମର୍ଥନ କଲେ। ଏ ଫଳରେ ସିଏ କାମ ନ କରିପାରି କାମ ବହୁ ବର୍ଷେ ପ୍ରାୟ ବିଳମ୍ବ ହେଲା, ତାପରେ କାମ ପାଇଁ ତାଙ୍କ ପାଖରେ ବି ଏତିକି ଫଣ୍ଡିଂ ନଥିଲା। ସେଠୁ ସେ କେନ୍ଦ୍ରାପଡ଼ାର ଜଣେ ଲୋକ ଅଛନ୍ତି ବାବୁ, ତାଙ୍କ ନାଁ ହେଉଛି ସଂଗ୍ରାମ କେଶରୀ ଜେନା, ତାଙ୍କ ସହିତ ତାଙ୍କର ଦେଖା ହେଲା ଏବଂ ସିଏ କାମ କରିବା ପାଇଁ ତାଙ୍କ ଭିତରେ ଚୁକ୍ତିନାମା ମଧ୍ୟ ହେଲା। ସବୁ ତଥ୍ୟ ଦେଲା ପରେ ଭିଜିଲାନ୍ସ ଏ କଥାକୁ ଦୃଷ୍ଟିରେ ନ ଆଣି ଏବଂ ଆକୁ ମଧ୍ୟ ତଦନ୍ତ ପରିସର ନ ଆଣି ସିଏ ସିଧାସିଧା କ'ଣ ରିପୋର୍ଟ ଦେଲେ କ'ଣ କଲେ, ଲୋକାୟୁକ୍ତ ତାକୁ କ୍ଲିନ୍ଚିଟ୍ ଦେଲେ, ଯାହାଫଳରେ ମୁଁ ଅଭିଯୋଗକାରୀ ହିସାବରେ ଭିଜିଲାନ୍ସର ତଦନ୍ତ ରିପୋର୍ଟ ମୁଁ ପାଇବାର ମୋର ହକ୍ ଅଧିକାର, କିନ୍ତୁ ମୋତେ ମଧ୍ୟ ସେଥିରୁ ବଞ୍ଚିତ କରାଗଲା, ଯାହାଫଳରେ ମୁଁ ତାଙ୍କୁ ଲୋକାୟୁକ୍ତଙ୍କୁ RTA ମାଗିଛି। ତେଣୁ ମୋର କହିବା କଥା, ଲୋକ କହନ୍ତି ଯେତେବେଳେ ସାରା ଓଡ଼ିଶାର ଲୋକ କଥାବାର୍ତ୍ତା କୁହନ୍ତି ଯେ ଯାହାକୁ ହଇରାଣ କରିବାର ଅଛି ଆଉ ତାକୁ ଭିଜିଲାନ୍ସକୁ ଦିଆଯାଉ, ଯାହାକୁ ସୁରକ୍ଷା ଦେବାର ଅଛି ମଧ୍ୟ ତାକୁ ଭିଜିଲାନ୍ସକୁ ଦିଆଯାଉ। ତେଣୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଏଇ ଯେଉଁମାନେ ଅସାଧୁ ଉପାୟରେ କରୁଛନ୍ତି ଏବଂ ଦୁର୍ନୀତିଗ୍ରସ୍ତକୁ କେମିତି ଘଣ୍ଟ ଗୋଡ଼ାନ୍ତି ତା'ର ଏକ ନଗ୍ନ ଉଦାହରଣ ହେଉଛି ଏଇ ଯେଉଁ ଧର୍ମଶାଳାର ଗୋକର୍ଣ୍ଣେଶ୍ୱର ଠୁ ମଝିପଡ଼ା ଭୟା ବୃଦ୍ଧଲିଙ୍ଗ ଗାଈର କଥା। ଇଏ ଭିଜିଲାନ୍ସ ନୁହେଁ, ବିଜୁ ତଦନ୍ତକାରୀ ସଂସ୍ଥାରେ ପରିଣତ ହୋଇଛି ଏବଂ ଏହାର ସମସ୍ତ ତଥ୍ୟ ପ୍ରମାଣ ସହକାରେ ଆମେ ଆଗାମୀ ଦିନରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ। ଯେତେବେଳେ ରାଜ୍ୟର ବାଡ଼ ଯେତେବେଳେ କ୍ଷେତ ଖାଇବ, ଯେତେବେଳେ ଇଏ ଯଜ୍ଞକୁ ଆସିଛନ୍ତି ଦୁର୍ନୀତିକି, ଆମେ ଏନେ ହାଇକୋର୍ଟକୁ ଯିବୁ, ସୁପ୍ରିମକୋର୍ଟକୁ ଯିବୁ। ଆମେ ଯେହେତୁ ସିଭିଲ ସୋସାଇଟିର ଲୋକ, ଆମେ କେଉଁଠୁ ପଇସା ପାଇକିରି ଏତେ ଆମେ ଯିବୁ ହାଇକୋର୍ଟକୁ ସୁପ୍ରିମକୋର୍ଟକୁ, ଆପଣମାନେ ବିଚାର କରନ୍ତୁ। ଲୋକାୟୁକ୍ତ ଜାଣିଛନ୍ତି ଏମାନଙ୍କୁ ଡିସ୍କରେଜ କରାଇଲେ ଏମାନେ ଆଗାମୀ ଦିନରେ ଆଉ ପଇସା କୁଆଡ଼ୁ ଧାର ଉଧାର ମାଗି ମୁଗିକିରି ଆଉ ହାଇକୋର୍ଟକୁ ଯିବେନି। ତେଣୁ ଏଇଠି ଏମାନଙ୍କୁ ଡିସ୍କରେଜ କରାଇଦେଲେ ଦୁର୍ନୀତି ଗ୍ରସ୍ତ ଲୋକମାନେ ତାଙ୍କଠୁ କ୍ଲିୟରାନ୍ସ ନେଇକିରି ତାଙ୍କର ସେ ଦୁର୍ନୀତି ଚାଲୁ ରହିବେ, ଆଉ କେହି ସାହସ କରିବେନି ବି ଲୋକାୟୁକ୍ତକୁ ଆସିବ, କାହିଁକିନା ଲାଭ କ'ଣ ହେବ।